ସୁଦଶା ବ୍ରତରେ ମାଙ୍କ ପାଖରେ 10 ପୁରଯୁକ୍ତ 10ଟି ମଣ୍ଡା ପିଠା ଅର୍ପଣ କରାଯାଇଥାଏ। ତ 10 ପୁର 10ଟି ମଣ୍ଡା ପିଠା ତ ସମସ୍ତେ କରିପାରିବେ। ତ 10 ପୁର, ସେ ପୁର କ'ଣ କ'ଣ ପଡ଼ି କେଉଁ କେଉଁ ଜିନିଷରେ 10ଟି ପୁର ପ୍ରସ୍ତୁତ କରାଯାଇଥାଏ। ଦେଖନ୍ତୁ, ମୁଁ ଏକ୍ସଟ୍ରା ଆଉ ଗୋଟେ କହିଦେବି ନାଁଟି। ତ ଆପଣ ତା ଭିତରେ ଆପଣଙ୍କ ପାଖରେ ଯାହା ବି ଥିବ ସେଇ ଅନୁସାରେ ଆପଣ 10ଟି ଜିନିଷ ନେଇ ଆପଣ 10 ପୁରର 10ଟି ମଣ୍ଡା ପିଠା ପ୍ରସ୍ତୁତ କରିପାରିବେ। ପ୍ରଥମ ହେଉଛି ନଡ଼ିଆ କୋରା, ଦ୍ୱିତୀୟ ଛେନା, ତୃତୀୟ ଗୁଡ଼। ଚିନି ପକାଇବେ ନାହିଁ, କାରଣ ଚିନିଟା ସବୁବେଳେ ଶୁଦ୍ଧ ନୁହେଁ। ଯେକୌଣସି ପୂଜାରେ ଭୋଗ ପ୍ରସ୍ତୁତ କଲାବେଳେ ଆପଣ ଗୁଡ଼ର ହିଁ ୟୁଜ୍ କରିବେ। ଚତୁର୍ଥ ହେଉଛି ଘିଅ, ପଞ୍ଚମ ହେଉଛି କ୍ଷୀର। ଯେହେତୁ 10ଟି ଦ୍ରବ୍ୟ ପଡ଼ିବାର ଅଛି, ଆପଣ ଅଳ୍ପ କିଛି କ୍ଷୀର ମଧ୍ୟ ବ୍ୟବହାର କରିପାରିବେ। ଷଷ୍ଠ ହେଉଛି ଗୋଲମରିଚ ଗୁଣ୍ଡ, 7ରେ ହେଉଛି ଗୁଜୁରାତି ଗୁଣ୍ଡ, 8ରେ ହେଉଛି ଶ୍ରୀକର୍ପୂର। ଶ୍ରୀକର୍ପୂର ପୁରା ହେଇସାରିଲା ପରେ ଶେଷରେ ଅଳ୍ପ କିଛି ଶ୍ରୀକର୍ପୂର ପକାଇବେ। ନବମରେ ହେଉଛି କାଜୁ, 10ରେ ହେଉଛି ଖିସମିସ୍, 11 ହେଉଛି ଅଦା ଛେଚା। ତ 11ଟି ଜିନିଷ ଆପଣଙ୍କୁ କହିଦେଲି, ତା ଭିତରେ ଆପଣ 10ଟି ଜିନିଷ ନେଇ ପୁର ପ୍ରସ୍ତୁତ କରିପାରିବେ।